ପଶିଲେ ଜଳାଞ୍ଜଳି ମଧ୍ୟ ସଫରି ରୂପେ ଆଦି କନ୍ଦ ସେ ସତ୍ୟବ୍ରତତା ଦେଖିଲା ଜଳ ଅଞ୍ଜଳି ପକାଇଲା ରାଜାର ହସ୍ତୁ ପଡ଼ି ଜଳେ ସେ ମୀନ ଡାକିଲା ବିକଳେ ମହାକାରୁଣ୍ୟ ହେ ରାଜନ ମୁଁ ଦୁଃଖୀ ତୁ ଦିନ ପାଳନ ଜଳେ ଯେ ପକାଇଲୁ ମୋତେ ମୋ ଜ୍ଞାତି ରିପୁଏ ସମସ୍ତେ ମୋତେ ଗିଳିବେ ବୋଲି ଡରେ ପଶିଲି ତୋର ଅଞ୍ଜଳିରେ ଜଳେ ତର୍ପଣ ବେଗେ ସାରି ଗୃହେ ମିଳିଲେ ଦଣ୍ଡଧାରୀ ସେ ମୀନ କମଣ୍ଡଳ ଜଳେ ରହି ନ ପାରି ରାତ୍ର କାଳେ ବିକଳେ କରଇ ରୋଦନ ମୋ ପ୍ରାଣ ରଖ ହେ ରାଜନ ଚଳି ନ ପାରେ କମଣ୍ଡଳେ ବେଗେ ତୁ ଥୁଅ ଅନ୍ୟ ଜଳେ ସେ ମୀନ କମଣ୍ଡଳୁ ଫେଇ କଳସ ଜଳ ମଧ୍ୟେ ଥୋଇ ହେମନ୍ତେ ରଜନୀ ପାହିଲା ପୁଣି ସେ ମୀନ ଡାକ ଦେଲା ବୋଲଇ ଶୁଣ ଦଣ୍ଡଧର କଳସୁ ମୋ ପ୍ରାଣ ଉଦ୍ଧର ମୋ ଦେହ କଳ ସେ ନ ଚଳେ ବେଗେ ତୁଥୁଅ ଅନ୍ୟ ଜଳେ ତକ୍ଷଣେ କଳସୁ ଧରି କୂପେ ଥୋଇଲା ଦଣ୍ଡଧାରୀ ମୁହୂର୍ତ୍ତେ କୂପ ମଧ୍ୟରେ ରହି ବିସ୍ତାର କଲା ତାର ଦେହି କୂପେ ମୁଁ ନ ପାରଇ ରହି ମୋର ଜୀବନ ରଖ ତୁହି ସଫରି ବାକେ ନୃପମଣି କୂପ ଧରି ବେଗେ ଆଣି ତକ୍ଷଣେ ଖାତ ଜଳେ ଥୋଇ ଖାତେ ପୁରିଲା ତାର ଦେହି ଡାକଇ ଜୀବନ ବିକଳେ ବନୁକ ରଖ ଅନ୍ୟ ଜଳେ ଏମନ୍ତେ ଖାତୁ ନେଇ ଧୀରେ ବେଗେ ଥୋଇଲା ସରୋବରେ ଦିବସେ ସରୋବରେ ରହି ଜଳେ ନ ଚଳେ ତାର ଦେହି ପୁଣି ଡାକଇ ଭୟଙ୍କରେ ବନୁକ ଥୁଅ ଅନ୍ୟ ନୀରେ ତକ୍ଷଣେ ତଡ଼ାଗୁ ଧରି ହ୍ରଦେ ରଖିଲା ଦଣ୍ଡଧାରୀ ସେ ମୀନ ଦଣ୍ଡେ ହ୍ରଦେ ରହେ ତହିଁ ବଢିଲା ମହାକାଏ ପୁଣି ଡାକିଲା ଘୋର ନାଦେ ରାଜନ ରହି ନୋହେ ହ୍ରଦେ ତା ଶୁଣି ହ୍ରଦୁ ତୋଳି ବଳେ ଖେପିଲା ସମୁଦ୍ରର ଜଳେ ସେ ମୀନ ପଡ଼ି ସିନ୍ଧୁ ଜଳେ ଡାକିଲା ଜୀବନ ବିକଳେ ଭୂନୃପ ରଖ ମୋର ପ୍ରାଣ ତୋରେ ମୁଁ ପଶିଛି ଶରଣ ଏ ଜଳେ ଜୀବ ଛନ୍ତି ଯେତେ ବଳେ ଭକ୍ଷିବେ ଏବେ ମତେ ଏମନ୍ତ ମୀନ ମୁଖ ଶୁଣି ମନେ ବିଚାର
ଛଳଇ ମୀନ ଛଳେ ବିଷ୍ଣୁର ମାୟାରେ ମୋହିତ ଦଣ୍ଡେ ରହିଲା ସ୍ତମ୍ଭୀଭୂତ ବୋଲଇ ମୀନ ମୁଖ ଚାହିଁ ମୋହର ଧର୍ମ ରଖ ତୁହି କେଉଁ ଦେବତା ଆସି ଛଳେ ମୋତେ ମୋହିଲୁ ମାୟା ବଳେ ଭୂମିନ ତୋହର ଶରୀରେ ସତେ ଯୋଜନ ହ୍ରଦପୁରେ ନିଶ୍ଚେ ଜାଣିଲି ତୋତେ ଆଜ ତୁ ନାରାୟଣ ଦେବରାଜ ଅନାଦି ପ୍ରଭୁ ନିରଞ୍ଜନ ଅବ୍ୟକ୍ତ ରୂପ ଭଗବାନ ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ ନମସ୍ତେ ଜଳ ଚର ଦେହି ଭୋନାଥ କର ମତେ ତ୍ରାହି ତୋର ମାୟାରେ ଭ୍ରମ ହୁନ୍ତି ହର ବିରଞ୍ଚି ସୁରପତି ତୁ ନାଥ ଜନ ଉପକାରୀ ନାନା ଶରୀରେ ସଂସାରୀ ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ କି କାର୍ଯ୍ୟ ମୀନ ଅବତାର କହ ହେ କମଳାର ବର ହେମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।